गुड मॉर्निंग एवरीवन मो विभूति आपणमानंकु बहुत बहुत स्वागत करुछि ओडिशा चॉइस को। आज होचे जून मास 3 तारीख सोमवार। चलंतु सकाळ खबर उपरे नजर पकेइबा। नजर पकेइबा पूर्वर समस्तेंकु सबदिन परे रिक्वेस्ट, वीडियो को शेष पर्यंत देखिबा सहित समस्ते वीडियो को लाइक आउ चैनल को सब्सक्राइब करी पाखरे आसिथिबा ऑल बेल आइकन दबेबा पई भूलिबे नाही। या सहित आपण मानकर केउ जिल्ला निश्चय भाबे कमेंट करिबे। चलंतु खबर उपरे नजर पकेइबा। लेट्स स्टार्ट। होचे जुक्त दुई नाम लेखा पई 7 रु आरंभ हेबा आवेदन। आसंता 7 तारिख ठारु जुक्त दुई नाम लेखा पई आवेदन आरंभ हेबो। कला विज्ञान वाणिज्य धंदामूलक हेबो। उपशास्त्री विभाग रे पढ़ाकू छात्र छात्री माने समस्त वेबसाइट साम्स वेबसाइट www.samsodisha.gov.in रे आवेदन करिपारिबे। एने विद्यालय और गणशिक्षा विभाग पक्षर सूचना दि जाए। तेरे 2024-25 शिक्षा वर्ष एडमिशन नहीं एथिपाई समुदाय तेबे 21-22-21 उच्च माध्यमिक विद्यालय पंजीकरण करी कला विभाग रे 294840 सीट थिबा बळे विज्ञान रे 166929 सही परे वाणिज्य रे 40104 संस्कृत रे 13088 एबो धंदामूलक शिक्षा रे 10504 सीट उपलब्ध रही। परवर्ती अपडेट होचे पुणी रेल दुर्घटना। बाहानगा को बर्षे काली पूरला। पुणी रविवार पुणी काली होई अछि। पंजाब रे सकाळ सकाळ रेल दुर्घटना होईचे। ओडिसार बालेश्वर बाहानगा को रेल दुर्घटना को बर्षे पूरीचे काली। पुणी सही दिन काली रविवार पुणी एक बड़ ट्रेन दुर्घटना पंजाब रे घटीचे। एही घटना रे दुई लोक पायलट गुरुतर होती। यह बाहानगा घटना को मन पकड़ पंजाब फेत हड़गड़ साहिबर शहीद दिन मध्य मेधीपुर निकट रे एही दुर्घटना घटी। घटनास्थल रे दुई मालवाही ट्रेन परस्पर सहित धक्का होई। एथिरे दुई ट्रेन ड्राइवर गुरुतर आहत होती। परवर्ती अपडेट होचे पूरी बाण विस्फोरण घटना। आउ दुई जणकर मृत। 13 रे पहुंचला मृत्यु संख्या। पूरी बाण विस्फोरण घटन आउ दुई जणकर मृत्यु होई। मृत्यु संख्या 13 को वृद्धि पाई। वर्तमान सुधा 17 जन विभिन्न मेडिकल रे चिकित्सित होती। स्वतंत्र रिलीफ कमिशनर कार्यालय पक्षर यह सूचना मिले। मृतकों परिवार को 4 लाख टंकार सहायता राशि घोषणा करवर्ती अपडेट हो। 11 जिला को सतर्क सूचना। सुरक्षित रहिबाकु परामर्श देला पानीपाग विभाग। राज्य रे ग्रीष्म लहरी जारी रही। पश्चिम ओडिशा रे सूर्यदेवंकर प्रकोप पानी फाटला बळे खरा हेउछे। सकाळ 8टा परठारो अपराह्न 4टा जाय बाहर को जिबा सहज हेउ नाही। एहारे मध्य आंचलिक पानीपाग विज्ञान केन्द्र राज्य 11टी जिला को सतर्क रहिबा को परामर्श देछे। तेबे पानीपाग विभाग पक्षर कहा जायछे जे आसंता 3 घंटा पर्यंत 11 जिला को येलो वार्निंग जारी करा जाए। तेणु एही गुरुत्वपूर्ण समय रे निज सुरक्षा पाई लोके सतर्क रुहंतु। कारण एही समय मध्य रे वर्षा घड़घड़ी सहित झड़ तूफान होई पारे पानीपाग विभाग। तेबे जिला गुड़िक होचे मयूरभंज बालेश्वर कंधमाल रायगढ़ नयगढ़ बौद्ध अनुगुल सोनपुर संबलपुर देवगढ़ एवं झारसुगुड़ा भली जिला को सतर्क सूचना जारी करिछे। एही सब जिलावासी आसंता 3 घंटा पर्यंत पानीपाग विभाग गतिविधि उपरे नजर रखा सहित वज्रपात मुक्त स्थान रहा परामर्श दि जाए। परवर्ती अपडेट होचे पुणी सामान्य बढ़ला सुना दर। आज ओडिशार 10 ग्राम को 24 कैरेट सुना 72550 टंका रही। से हीपरी 22 कैरेट सुना 10 ग्राम पिछा 66500। 22 कैरेट सुनार मूल्य 1 ग्राम पिछा 6650 टंका होइथिबा बेले 8 ग्राम पिछा 53200 टंका रही। परवर्ती अपडेट होचे गाड़ी चालक सावधान। गाड़ी चलाइबा बेले मोबाइल रे कथा हेउथिले तेबे मोबाइल सब छड़ाई नेबे पुलिस। गाड़ी चलाइबा समय रे मोबाइल रे कथा हेउथिले एबे गाड़ी जबत हेबा सहित मोबाइल मध्य हेबा जबत।
ଗାଡ଼ି କୋର୍ଟର ଚାଲାଣ କରିବା ସହିତ ମୋବାଇଲକୁ ଜବତ କରିବ ପୋଲିସ। ଚେକିଂ ସମୟରେ ପୋଲିସ ଉପରକୁ ଗାଡ଼ି ଚଢ଼ାଇ କେତେକ ଅମାନିଆ ଡ୍ରାଇଭର ଖସି ପଳାଇ ଯାଉଥିବା ନଜର ଆସିଅଛି। ତେବେ ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ ପୋଲିସ ଏବେ 307 ଦଫାରେ ମାମଲା ରୁଜୁ କରିବା ସହିତ ରାସ୍ତାରେ ତେବେ ସ୍ପାଇକ୍ ବିଛାଇବା ସହିତ ପାଇପ କରୁଛି ଯୋଜନା। ଯେଉଁଥିରେ ଖସି ପଳାଉଥିବା ଗାଡ଼ି ଚାଳକ ଚକା ହୋଇଯିବ ତେବେ ପଙ୍କ୍ଚର, ତେବେ ପୋଲିସ ଏଭଳି ଆକ୍ସନ ନେବ ବୋଲି କହିଛନ୍ତି ପୋଲିସ କମିଶନର। ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ବଡ଼ ଖବର, ବଦଳିଲା ଅଙ୍ଗନବାଡ଼ି ସମୟ, ଏତିକି ଘଣ୍ଟା ଖୋଲା ରହିବ କେନ୍ଦ୍ର ଆଦେଶ ଜାରି। ଏହାର ନିର୍ଦ୍ଦେଶ ମହିଳା ଏବଂ ଶିଶୁ ବିକାଶ ବିଭାଗ। ତେବେ ମାସର ଶେଷ ଦିନରେ ଜାରି କରାଯାଇଛି ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ଏହା ସ୍ପଷ୍ଟ ହୋଇଛି ଯେ ଗରମ ପ୍ରଭାବକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ 4 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା କାମ କରାଯିବ। 4 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ଖୋଲା ରହିବ ଅଙ୍ଗନବାଡ଼ି। ଏହା ପୂର୍ବରୁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରକୁ 7:30-11 ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ 2 ଘଣ୍ଟା ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଶିଶୁଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହାର ସମୟ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଇପିଏଫ୍ରେ ଟଙ୍କା ରଖିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଇପିଏଫ୍ଓ କ୍ଲେମ୍ ପାଇଁ ଚେକ୍ ଓ ପାସ୍ବୁକ୍ ବାଧ୍ୟତାମୂଳକ ନୁହେଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତା'ର କୋଟି କୋଟି ଗ୍ରାହକଙ୍କୁ ଦେଇଛି ବଡ଼ ଆଶ୍ୱସ୍ତି। ତେବେ ବଦଳି ଯାଇଛି ଇପିଏଫ୍ଓର ତା'ର କ୍ଲେମ୍ ବା ଦାବି ନିୟମ, ଏଣିକି ଇପିଏଫ୍ଓ କ୍ଲେମ୍ ପାଇଁ ଚେକ୍ ବୁକ୍ ଓ ପାସ୍ବୁକ୍ର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ପକ୍ଷରୁ ଏହି ନୂଆ ନିୟମ ପରିବର୍ତ୍ତନ କରାଯିବା ଫଳରେ ଗ୍ରାହକଙ୍କର ଇପିଏଫ୍ଓ କ୍ଲେମ୍ର ପ୍ରକ୍ରିୟା ଏଣିକି ଶୀଘ୍ର ସମାଧାନ ହୋଇପାରିବ। ତେବେ ଇପିଏଫ୍ଓ କ୍ଲେମ୍ ସେଟେଲମେଣ୍ଟ ପାଇଁ କ୍ୟାନସଲ ଚେକ୍ ବା ବ୍ୟାଙ୍କ ପାସ୍ବୁକ୍ର ବାଧ୍ୟତାମୂଳକକୁ ହଟାଇ ଦିଆଯାଇଅଛି, ଯାହାଫଳରେ ଏବେ ଏଣିକି ସୁବିଧା ନୂଆ ସୁବିଧା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି ଏକଜୁଟ ପୋଲ ଆକଳନକୁ ନେଇ ଓଡ଼ିଶାରେ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି 3 ପ୍ରମୁଖ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି 4ରେ ସରକାର ପରିବର୍ତ୍ତନ ହେବେ, ସେହିଦିନ ଅପରାହ୍ନ ସୁଦ୍ଧା ଟେଣ୍ଡ ଆସି ସାରିଥିବ ଏବଂ ଚିତ୍ର ସ୍ପଷ୍ଟ ହେବ, 10ରେ ଶପଥ ନେବୁ ବୋଲି ବି ଦମ୍ଭୋକ୍ତି ଦେଇଛନ୍ତି ମନମୋହନ ସାମଲ। ତେବେ ସେହିପରି ଅପରପକ୍ଷରେ ବିଜେଡ଼ି ମଧ୍ୟ କହିଅଛି ଯେ ଓଡ଼ିଶାରେ ଏଥର ବିଜେଡ଼ି ସରକାର ଆସିବ, ତେବେ ଆକଳନ ଏକଜୁଟ ପୋଲ ସଠିକ୍ ହୁଏ ନାହିଁ ବା ସମାନ ଭାବେ କୁହାଯାଇପାରିନଥାଏ, ତେଣୁ ବିଜେଡ଼ି ସରକାର ଏଥର ଗଢ଼ିବ ବୋଲି ମଧ୍ୟ ବିଜେପି ଦୃଢ଼ୋକ୍ତି କରୁଥିବା ବେଳେ ବିଜେଡ଼ି ମଧ୍ୟ ଏପରି କହିଅଛି, ସେହିପରି କଂଗ୍ରେସ ମଧ୍ୟ କହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପୁଣି ସ୍କୁଲ ଛୁଟି ଘୋଷଣା କଲେ ସରକାର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲରେ 50 ଛାତ୍ରୀ ଅଚେତ ହେବା ପରେ ପୁଣି ସ୍କୁଲ ଛୁଟି ସମୟ ସୀମା ବଢ଼ିଲା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ବିହାରରେ 30 ମେରୁ 8 ପର୍ଯ୍ୟନ୍ତ ବନ୍ଦ ରହିବ। ବାସ୍ତବରେ ବିହାରରେ ଗ୍ରୀଷ୍ମ ପ୍ରବାହକୁ ହେତୁ 50 ଜଣ ଛାତ୍ରୀ ତେବେ ନିଜ ବିଦ୍ୟାଳୟରେ ଅଚେତ ହୋଇପଡ଼ିଥିଲେ, ଯାହା ସମସ୍ତଙ୍କ ଚିନ୍ତା ବଢ଼ିଥିଲା। ତେବେ ଦିଲ୍ଲୀର ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବିହାରରେ ମଧ୍ୟ 50 ପାଖାପାଖି ଦେଖିବାକୁ ମିଳିଥିଲା। ତେଣୁ ବୁଧବାର ସକାଳେ ପ୍ରବଳ ଗରମ ଯୋଗୁଁ 50ରୁ ଅଧିକ ଛାତ୍ରଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ପାଇବା ପରେ ବିହାର ସରକାର ବର୍ତ୍ତମାନ ପାଇଁ ବଡ଼ ପଦକ୍ଷେପ ନେଇ ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ପୁଣି ଓଡ଼ିଶାରେ ମଧ୍ୟ ଖରା ଛୁଟି ମଧ୍ୟ ବଢ଼ିପାରେ ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି। ଏହାପରେ ପୂର୍ବରୁ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ଗ୍ରୀଷ୍ମ ଛୁଟି ବଢ଼ାଇଥିବା ବେଳେ ଏବେ ବିହାର ସରକାର ମଧ୍ୟ ଛୁଟି ସମୟ ସୀମା ବଢ଼ାଇଛନ୍ତି। ଆଗକୁ ଓଡ଼ିଶା ସରକାର ମଧ୍ୟ ଏପରି ପୁଣି ବନ୍ଦୋବସ୍ତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ପୁଣି କାଳିଆ ଯୋଜନାର ଟଙ୍କା ମିଳିବ ନବମତମ କିସ୍ତି। ତେବେ ବର୍ଷର ଏବେ ପ୍ରଥମ କିସ୍ତି ମିଳିବା ପାଇଁ ଯାଉଛି, ଯାହା ପ୍ରତିବର୍ଷ ଅକ୍ଷିତୃତୀୟା ଦିନ ମିଳିଥାଏ, କିନ୍ତୁ ଏଥର ନିର୍ବାଚନ ହେତୁ ଟଙ୍କାଟି ମିଳିପାରି ନାହିଁ।
କିନ୍ତୁ ଏହି ଜୁନ ମାସ 12-13 ଭିତରେ ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଆସିବା ପରେ ପରେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ଜାରି କରାଯିବ, ବର୍ଷର ନବମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି, ଯାହା ଅପେକ୍ଷା କରିଥିଲେ କାଳିଆ ଚାଷୀ ଭାଇମାନେ। ଏବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ଆଉ ଦିନ 10 ଦିନ ପରେ ଟଙ୍କା ମିଳିବ। ତେବେ କିନ୍ତୁ ଆହୁରି ଭିତରେ ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସେମାନଙ୍କର EKYC କମ୍ପ୍ଲିଟ୍ କରିନାହାନ୍ତି, କିମ୍ବା ଅନ୍ୟ କୌଣସି କାମ ରହିଯାଇଛି, କିମ୍ବା ଆପଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ଯେ ଟଙ୍କା କାହାକୁ ମିଳିବ ନାହିଁ, ନୂଆ ଲିଷ୍ଟ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଅବକାରୀ ନୀତି ମାମଲାରେ ମଧ୍ୟବିତ୍ତକାଳୀନ ଜାମିନ ଶେଷ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାର ଜେଲରେ ଆତ୍ମସମର୍ପଣ କରିଛନ୍ତି। ନିର୍ବାଚନ ପ୍ରଚାର 21 ଦିନ ପାଇଁ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ମଧ୍ୟବିତ୍ତକାଳୀନ ଜାମିନ ପ୍ରଦାନ କରିଥିଲେ। ଜେଲରେ ଆତ୍ମସମର୍ପଣ କରିବା ପୂର୍ବରୁ କେଜରିୱାଲ ରାଜଘାଟକୁ ଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଟାଟୁ କରୁଛନ୍ତି କି ସାବଧାନ, 20,000 କୋଟି ଟଙ୍କା ମୂଲ୍ୟର ବ୍ୟବସାୟ ବନ୍ଦ ହେବା ଆଶଙ୍କା ରହୁଛି। ଭାରତରେ ଟାଟୁ ପରମ୍ପରା ବହୁ ପୁରୁଣା, ଯଦିଓ ଏ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ରେକର୍ଡ ନାହିଁ। ଆଦିବାସୀମାନଙ୍କ ମଧ୍ୟରେ ଟାଟୁ କରିବାର ପରମ୍ପରା ସପ୍ତାହଧିକ ପୁରୁଣା ରହିଛି, ଏବେ ଏହା ପୁଣି ଫେରିଆସିଛି। ଯୁବବର୍ଗଙ୍କ ମଧ୍ୟରେ ଟାଟୁ ବିଷୟରେ ଏକ ସ୍ୱତନ୍ତ୍ର କ୍ରେଜ୍ ଅଛି। ତେବେ କ୍ରିକେଟ ଖେଳାଳି ହୁଅନ୍ତୁ ବା ଚଳଚ୍ଚିତ୍ର ତାରକା ହୁଅନ୍ତୁ, ସଭିଏ ଟାଟୁ କରିବାକୁ ଆଗ୍ରହୀ। ସେଥିପାଇଁ ଭାରତରେ ଟାଟୁ ଇଣ୍ଡଷ୍ଟ୍ରିରେ ପ୍ରତିବର୍ଷ 20,000 କୋଟିରୁ ଅଧିକ ଆୟ ହୋଇଥାଏ ବୋଲି ଆକଳନ କରାଯାଉଛି। କିନ୍ତୁ ଏକ ରିପୋର୍ଟରୁ ଟାଟୁ ଇଣ୍ଡଷ୍ଟ୍ରି ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି କରୁଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଯେଉଁମାନଙ୍କର ଶରୀରରେ ଟାଟୁ ଥାଏ ସେମାନଙ୍କୁ କର୍କଟ ରୋଗ ହେବା ଆଶଙ୍କା 21% ଅଧିକ ରହିଥାଏ। ଏଥିପାଇଁ ମଧ୍ୟ ଏକ ବଡ଼ ସମସ୍ୟା ଆଗକୁ ଯାଇ ହୋଇପାରେ। ଏଥିପାଇଁ ଟାଟୁ ଦୋକାନ ବା ଯେଉଁଠୁ ଅଧିକ ସଂଖ୍ୟାରେ ହେଉଅଛି ତାକୁ ବନ୍ଦ କରାଯାଇପାରେ ଆଗାମୀ ଦିନରେ ସୂଚନା ରହୁଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି ଓଡ଼ିଶା ହାଇକୋର୍ଟର ଗ୍ରୀଷ୍ମକାଳୀନ ଅବକାଶ ଆଜିଠାରୁ ଚଳିତ ମାସ 22 ତାରିଖରୁ ଆରମ୍ଭ ହେଉଛି। ତେବେ ମେ ମାସ 22 ତାରିଖରୁ ଜୁନ 17 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ 18 ତାରିଖରେ କୋର୍ଟ ଖୋଲିବ। ତେବେ ଅବକାଶ ସମୟରେ ମେ 23, 28, 30 ଓ ଜୁନ 4, 6, 11 ଏବଂ 12 ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାସ୍ ଏଇଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।